ମୋବାଇଲ ମାଧ୍ୟମରେ କିପରି ଆପଣ ଘରେ ବସି ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରିପାରିବେ, ତାହା ଏହି ଭିଡ଼ିଓରେ ଦେଖିପାରିବେ। ରେଜିଷ୍ଟ୍ରେସନର ଆରମ୍ଭରୁ ଇ ଶ୍ରମ କାର୍ଡ଼ ଡାଉନଲୋଡ଼ କରିବା ପର୍ଯ୍ୟନ୍ତର ସମସ୍ତ ପ୍ରକ୍ରିୟା ମୁଁ ଆପଣଙ୍କୁ ମୋବାଇଲରେ କରିକି ଦେଖେଇବି। ସ୍ୱାଗତ ଆପଣଙ୍କୁ ଟେକ୍ ଇନସାଇଟ୍ ଓଡ଼ିଶାରେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଏମିତି ଅନେକ ଭିଡ଼ିଓର ଅପଡେଟ୍ ପ୍ରଥମେ ଓଡ଼ିଆରେ ପାଇବା ପାଇଁ। ଇ ଶ୍ରମ କାର୍ଡ଼ରୁ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇପାରିବେ, ତାହା ମୁଁ ଭିଡ଼ିଓର ଶେଷରେ କହିବି। ଏବେ ଚାଲନ୍ତୁ ଦେଖିବା କିପରି ରେଜିଷ୍ଟ୍ରେସନ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ କିମ୍ବା କୌଣସି ବି ବ୍ରାଉଜର ଓପନ୍ କରି ସର୍ଚ୍ଚ କରନ୍ତୁ ଇ ଶ୍ରମ। ସର୍ଚ୍ଚ କଲା ପରେ ଇ ଶ୍ରମର ଅଫିସିଆଲ ୱେବସାଇଟଟି ପ୍ରଥମେ ପଳେଇ ଆସିବ। ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇ ଶ୍ରମର ଅଫିସିଆଲ ୱେବସାଇଟ୍ ଭିତରକୁ ଆପଣଙ୍କୁ ନେଇଯିବ। ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ସେଥିରେ କ୍ଲିକ୍ କରି ସିଧାସଳଖ ଆପଣ ୱେବସାଇଟ୍ ଭିତରକୁ ଯାଇପାରିବେ। ୱେବସାଇଟ୍ ଭିତରକୁ ଗଲା ପରେ ଟିକେ ତଳକୁ ସ୍କ୍ରଲ୍ କଲେ ଏଠି ଦେଖିପାରିବେ ଲେଖା ହେଇଥିବ "Registration is totally free, register on e-Shram"। ତା ଉପରେ କ୍ଲିକ୍ କରିଦିଅନ୍ତୁ। ଭିତରକୁ ଗଲା ପରେ ଆପଣ ଦେଖିବେ ଯେ ଏଠି ସେଲ୍ଫ ରେଜିଷ୍ଟ୍ରେସନ, ମାନେ ନିଜେ ମୋବାଇଲରେ ରେଜିଷ୍ଟ୍ରେସନ କରିବାର ସୁବିଧା ଅଛି। ସେଲ୍ଫ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବା ଦରକାର ଓ ବୟସ 16ରୁ 59 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଠି ଲେଖାଯାଇଛି, "Aadhaar linked with mobile number is preferred"। ତ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ମୋବାଇଲ ନମ୍ବରଟି ଏଠାରେ ଫିଲ୍ କରନ୍ତୁ। ତାପରେ ଏଣ୍ଟର କ୍ୟାପଚା, ମାନେ ଏଠି ଯାହା ଲେଖା ହେଇଛି ତାହା ଦେଖିକି ଏହି ବକ୍ସ ଭିତରେ ଫିଲ୍ କରିଦିଅନ୍ତୁ। ତା ତଳକୁ ଅଛି, "Are you a member of EPFO କିମ୍ବା ESIC?" ଆପଣ ଯଦି ଇପିଏଫ୍ଓ କିମ୍ବା ଇଏସ୍ଆଇସିର ମେମ୍ବର, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ ଅଥବା ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ତାହା ଏହିଠାରେ ଫିଲ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବରଟି ଦେବାକୁ ହେବ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ I agri ଉପରେ ଟିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ତାହା ଏହିଠାରେ ଫିଲ୍ କରିଦିଅନ୍ତୁ। ତାପରେ ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ଥିବ, ତାହା ଏଠି ଆସିଯିବ। ଆଧାର କାର୍ଡ଼ ସହ ଲିଙ୍କ ଥିବା ବ୍ୟାଙ୍କର ନାଁ ବି ଏଠି ଆସିଯିବ। ଭଲ ଭାବରେ ଆପଣଙ୍କର ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ I agri ଉପରେ ଟିକ୍ କରନ୍ତୁ ଓ ତାପରେ "Continue to enter other details" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପର୍ସନାଲ ଇନଫର୍ମେସନ୍ ଫିଲ୍ କରିବାକୁ ଗୋଟିଏ ପେଜ୍ ଆସିବ। ପ୍ରଥମେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଫିଲ୍ କରନ୍ତୁ, ଯେଉଁଟି ଆପଣ ପୂର୍ବରୁ ଦେଇଥିଲେ। ତାପରେ ଏମର୍ଜେନ୍ସି ମୋବାଇଲ ନମ୍ବର, ମାନେ ଆପଣଙ୍କର ଯଦି ଆଉ ଗୋଟିଏ ମୋବାଇଲ ନମ୍ବର ଅଛି, ସେଇଟି ଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠି ଦିଅନ୍ତୁ। ଇମେଲ୍ ଆଇଡ଼ି ଏବଂ ଏମର୍ଜେନ୍ସି ମୋବାଇଲ ନମ୍ବର ଯଦି ନାହିଁ, ତାହେଲେ ନଦେଲେ ମଧ୍ୟ ଚଳିବ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ କି ଡାଇଭୋର୍ସড, ଏହିଠାରେ ସିଲେକ୍ଟ କରନ୍ତୁ। ତା ତଳକୁ ଆପଣଙ୍କର ବାପାଙ୍କ ନାମ ଫିଲ୍ କରନ୍ତୁ। ତା ତଳକୁ ଅଛି ସୋସିଆଲ କାଟାଗୋରୀ, ମାନେ ଆପଣ ଏସ୍ ସି, ଏସ୍ ଟି, ଓ ବି ସି କି ଜେନେରାଲ ସିଲେକ୍ଟ କରନ୍ତୁ। ସୋସିଆଲ କାଟାଗୋରୀ ସାର୍ଟିଫିକେଟ୍ ଥିଲେ ଏଠି ଦିଅନ୍ତୁ, ନଥିଲେ ନଦେଲେ ବି ମଧ୍ୟ ଚଳିବ। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ମାନେ ଆପଣ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରନ୍ତୁ। ବ୍ଲଡ଼ ଗ୍ରୁପ୍ ଦେବାଟା ବାଧ୍ୟତାମୂଳକ ନୁହେଁ, ମାନେ ନଦେଲେ ବି ଚଳିବ। ତାପରେ ଅଛି ଡିଫରେଣ୍ଟଲି ଏବଲ୍ଡ, ମାନେ ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼, ତାହେଲେ ୟେସ୍ କରିବେ। ତାପରେ ଆପଣଙ୍କର ଟାଇପ୍ ସିଲେକ୍ଟ କରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ଼ ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିବ ନୋମିନି ଡିଟେଲ୍ସ। ତାପରେ ନୋମିନିର ନାଁ, date of birth, gender fill କରନ୍ତୁ। ତାପରେ ନୋମିନି ସାଙ୍ଗରେ ଆପଣଙ୍କର ରିଲେସନ୍ କ'ଣ, ଏଠାରେ ଫିଲ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍ ଦେବା ପାଇଁ ଗୋଟିଏ ପେଜ୍ ଆସିବ। ପ୍ରଥମେ ଅଛି ହୋମ୍ ଷ୍ଟେଟ୍। ଆମ ଷ୍ଟେଟ୍ ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କରିଦେବା। ତାପରେ ଅଛି ହୋମ୍ ନମ୍ବର, ତ ଆପଣ ଆପଣଙ୍କର ଘରର ନମ୍ବର ଏଠି ଦିଅନ୍ତୁ। ତାପରେ ଲୋକାଲି ଆଡ୍ରେସଟି ଦିଅନ୍ତୁ। ତା ତଳକୁ ଷ୍ଟେଟ୍ ଅଛି, ଓଡ଼ିଶା ସିଲେକ୍ଟ କରନ୍ତୁ। ତା ତଳକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କିମ୍ବା ତହସିଲ ସିଲେକ୍ଟ କରନ୍ତୁ ଓ ଲାଷ୍ଟରେ ଆପଣଙ୍କର ପିନକୋଡ଼ କୋଡ଼ଟି ଦିଅନ୍ତୁ। ତା ତଳକୁ ଗଲେ ଦେଖିବା ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍ ଅଛି, ମାନେ ଆପଣ କେତେ ବର୍ଷ ହେଲା ଏହି ଲୋକେସନରେ ରହୁଛନ୍ତି, ସେଇଟା ଏଠି ସିଲେକ୍ଟ କରନ୍ତୁ। ତାପରେ ଅଛି ଆପଣ ମାଇଗ୍ରାଣ୍ଟ ୱାର୍କର କି, ମାନେ ପ୍ରବାସୀ ଶ୍ରମିକ କି? ଯଦି ଆପଣ ଅଲଗା ଷ୍ଟେଟକୁ ଯାଇ କାମ କରୁଛନ୍ତି, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଅଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ସେମ୍ କି? ଯଦି ଆପଣଙ୍କର ସେମ୍, ତାହେଲେ ୟେସ୍ ଉପରେ ଟିକ୍ କରିଦିଅନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିବ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠାରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସିଲେକ୍ଟ କରନ୍ତୁ। ତାପରେ ଅଛି ଏଜୁକେସନ୍ ସାର୍ଟିଫିକେଟ୍। ଏହା ବାଧ୍ୟତାମୂଳକ ନୁହଁ, ନଦେଲେ ମଧ୍ୟ ଚଳିବ। ତାପରେ ଆପଣଙ୍କର ମନ୍ଥଲି ଇନକମ୍ ସ୍ଲାବ୍ ଦିଅନ୍ତୁ। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥାଏ, ତେବେ ଦେଇପାରନ୍ତି, ନଦେଲେ ବି ଚଳିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପ୍ରାଇମେରୀ ଅକୁପେସନ୍ ଦିଅନ୍ତୁ, ମାନେ ଆପଣ ଯେଉଁଥିରେ କାମ କରୁଛନ୍ତି, ସେଇଟା ଦିଅନ୍ତୁ। ଯଦି ଜାଣିପାରୁନାହାନ୍ତି କ'ଣ ଦେବେ ବୋଲି, ତଳେ ଗୋଟେ ଲେଖା ହେଇଛି "Click to view NCO codes list", ତା ଉପରେ କ୍ଲିକ୍ କରନ୍ତୁ। ଗୋଟିଏ ପିଡିଏଫ୍ ଓପନ୍ ହୋଇଯିବ। ସେଇଥିରୁ ଦେଖିକି ଆପଣଙ୍କ କାଟାଗୋରୀ ସିଲେକ୍ଟ କରନ୍ତୁ। ତାପରେ ଅଛି working experience in primary occupation, ମାନେ ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ସେଇ କାମରେ ଅଛି, ସେଇଟା ଏଠି ଫିଲ୍ କରନ୍ତୁ। ଯଦି ଆପଣଙ୍କର ସେକେଣ୍ଡାରୀ ଅକୁପେସନ୍ କିଛି ଅଛି, ତାହେଲେ ସେଇଟା ଏଠି ଫିଲ୍ କରନ୍ତୁ। ଯଦି ଆପଣଙ୍କର ଅକ୍ୟୁପେସନ୍ ସାର୍ଟିଫିକେଟ୍ ଅଛି, ଏଇଠି ଦିଅନ୍ତୁ। ଯଦି ନାହିଁ, ନଦେଲେ ବି ଚଳିବ। ତାପରେ ପଚାରିଛି ଆପଣ ସେହି କାମ କରିବାର ସ୍କିଲ୍ଟି କେଉଁଠୁ ପାଇଥିଲେ? ଯଦି ଆପଣ କୌଣସି ଭୋକେସନାଲ୍ କିମ୍ବା ଟେକ୍ନିକାଲ୍ ଟ୍ରେନିଂ ନେଇକି ସ୍କିଲ୍ଟି ପାଇଥିଲେ, ସିଲେକ୍ଟ କରନ୍ତୁ, ନହେଲେ "Did not receive any vocational training" ଉପରେ କ୍ଲିକ୍ କରନ୍ତୁ। ତାପରେ ସବ୍ ସ୍କିଲ୍ ଆପଣଙ୍କର ସିଲେକ୍ଟ କରନ୍ତୁ। ତାପରେ ସ୍କିଲ୍ ଟୁ ବି ଅପଗ୍ରେଡ଼ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ କୌଣସି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ଗୋଟିଏ ପେଜ୍ ଆସିବ। ପ୍ରଥମେ ଅଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର ଆପଣ ଏଠି ଦିଅନ୍ତୁ। ତାପରେ ଅଛି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମାନେ ସେଇ ନମ୍ବରଟି ଆଉ ଥରେ ଦିଅନ୍ତୁ କନଫର୍ମ ପାଇଁ। ତାପରେ ଅଛି ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଆପଣଙ୍କର ନାଁଟି ସେଠି ଦିଅନ୍ତୁ। ତାପରେ ଅଛି look up for IFSC code, ମାନେ ଏଠି ଆଇଏଫ୍ଏସ୍ସି କୋଡ଼୍ଟି ଦେଇକି ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କର ବ୍ୟାଙ୍କର ନେମ୍ ଆଉ ବ୍ରାଞ୍ଚର ନେମ୍ ଆପେ ଆପେ ପଳେଇ ଆସିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପ୍ରିଭ୍ୟୁ ଆଣ୍ଡ ସେଲ୍ଫ ଡିକ୍ଲାରେସନ୍ ପେଜ୍ଟି ଆସିବ। ଆପଣ ଯାହା ସବୁ ଡିଟେଲ୍ସ ଫିଲ୍ କରିଥିଲେ, ତାହା ଠିକ୍ ଅଛି ନା ନାହିଁ ଦେଖି ନିଅନ୍ତୁ। ଯଦି ବ୍ଲାଙ୍କ ଦେଖାଉଛି, ରିଫ୍ରେଶ୍ କରିଦିଅନ୍ତୁ, ପଳେଇ ଆସିବ। ଯଦି କିଛି ଭୁଲ ଥାଏ, ତେବେ ଏହି ସାଇଡ଼୍ରେ ଦେଖିପାରିବେ, ଯେଉଁ ସବୁ ଷ୍ଟେପ୍ କରିକି ଆପଣ ଆସିଥିଲେ, ସେଗୁଡ଼ିକ ଅଛି। ଆପଣ ଆଉଥରେ ସେହି ଷ୍ଟେପ୍ ଉପରେ କ୍ଲିକ୍ କରି ଯାହା ସବୁ ଭୁଲ ଥିବ ଠିକ୍ କରିପାରିବେ। ଚେକ୍ କରିସାରିଲା ପରେ ଦେଖିବେ, ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏହି ବକ୍ସରେ ଟିକ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ତିଆରି ହୋଇଯିବ। ତାପରେ ଏହି ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ କରିପାରିବେ। ଏବେ ଦେଖିନିଅନ୍ତୁ ଇ ଶ୍ରମ କାର୍ଡ଼ରୁ କ'ଣ କ'ଣ ବେନିଫିଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ।